ଏଠି ମରିବା ଲୋକଙ୍କର ନାଁରେ ଭତ୍ତା ଆସୁଛି 33 ଜଣଙ୍କର ଲୋକଙ୍କର ଭତ୍ତା କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ମରିଛି ବୋଲି ସେ ଜାଣିଛନ୍ତି କି ସେ ଜାଣିନାହାନ୍ତି ତାଙ୍କୁ ଜଣାଇବା କଥା କିଏ ନା ସରପଞ୍ଚ କିମ୍ବା VLW ସେମାନେ ସେ କଥା ଗୁଡ଼ାକୁ ଗୁପ୍ତରେ ରଖିକିରି ସେ ପଇସାଟାକୁ ନିଜେ ହଡ଼ପ କରିକିରି ଖାଉଛନ୍ତି ଆଉ ସେ ଯେଉଁ ଭୋଟ ଦେଇଟି ବେକାର ମାରିକିରି ପଇସା ଖାଉଛନ୍ତି ସେ ଭୋଟ ହେଲେ ସରପଞ୍ଚ ଏବଂ VLW ନାଇଁ ଆଜ୍ଞା ଆମର କାଟି ଦେଇଛନ୍ତି ଆଉ ଆମର ହାତକୁ ଆସୁନି ମଲା ବେଳୁ ଆମର କାଟି ଦେଇଛନ୍ତି 3 ବର୍ଷ ହେଲାନି ଆମେ ଏବେ ଶୁଣୁଛୁ ଯେ ଆଉ ଭତ୍ତା ଉଠିକରି ସେମାନେ ନେଉଛନ୍ତି ଆଉ ମୋ ବାପା ଭତ୍ତା ପାଉଥିଲେ ସେ ଡେଥ୍ କରିଗଲେ ତାପରେ ଆମର ମାଆଙ୍କର 2-3 ମାସର ଭତ୍ତା ହେଇଛି ବୋଲି ଚିଠି ଆସିଥିଲା ଆଉ ତାପରେ ପଚାରିଲା ବେଳକୁ କହିଲେ ନା ଆଉ ଭତ୍ତା ଫତ୍ତା ନାହିଁ ଭତ୍ତା ତ ଯାହାର ଆସିବା କଥା ଆସିଯାଇଛି ଆଉ ଭତ୍ତା ଆଉ କେଉଁଠି ମିଳିବ ତାପରେ ମୁଁ ଯେତେବେଳେ ଜାଣିପାରିଲି ପୁରା ଚିଠି ଫିଠି ଆସିଛି ବୋଲି ଆଉ ଶୁଣିଲି ଯେ ନାଇଁ ତାଙ୍କର ନାଁରେ ତ ଭତ୍ତା ଫତ୍ତା ଆସୁଛି ବୋଲି ଯେତେବେଳେ ଶୁଣିଲି ମୋର କହିବା କଥା ଯଦି ଭତ୍ତା ଆସୁଛି ତାହେଲେ ଏଠି ସରପଞ୍ଚ ଆଉ ଆମର VLW ସେମାନେ ପଇସାଟା ଖାଉଥିବେ ଆଉ କିଏ ଖାଉଥିବ ନହେଲେ ତ ସେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବା କଥା ସେ ବିଷୟରେ ତ ଆମେ ଶୁଣିବାକୁ ତ ଏମିତି କିଛି ଶୁଣାଯାଉଛି କିନ୍ତୁ ଆମେ ସେ ବିଷୟରେ ଜାଣିନାହିଁ କିଏ ନେଉଛି କି କିଏ କ'ଣ କରୁଛି ସେ ବିଷୟରେ ଆମେ କିଛି ଜାଣିନାହିଁ ଆମେ ତ ଆମର କାମ ଯେଉଁ ଛୁଆମାନେ ଜନ୍ମ ହୁଅନ୍ତି ଆଉ ଯେଉଁ ମୃତ୍ୟୁବରଣ କରନ୍ତି ସେସବୁ ଆମେ ଗାଁରୁ ଯେତେ କଲେକ୍ସନ୍ କରିକି ଆମେ ସୁପରଭାଇଜରକୁ ଦେଇଦେଉ ଆଉ କାହାର କ'ଣ ହେଉଛି ଆମେ ସେସବୁ ବିଷୟରେ ଆମେ କମ୍ପ୍ଲେଣ୍ଟଟା ଆପଣ ଆମ ନଜରକୁ ଆପଣ ଆଣିଛନ୍ତି ୱି ଥ୍ୟାଙ୍କ ୟୁ ଫର୍ ଦ୍ୟାଟ୍ ଆଉ ସେଇଟା ଆମେ କାଟେଗୋରିକାଲି ଆମେ DSSଙ୍କ ଥ୍ରୁରୁ ସେଇଟା ଏନକ୍ୱାରି କରେଇକି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅଗେନ୍ଷ୍ଟରେ ଯାହା ବି ଆକ୍ସନ୍ ଅଛି ଆମେ ନେବା ପାଇଁ ପ୍ରପୋଜ୍ କରିବୁ।